ଖୋର୍ଦ୍ଧା ଜିଲ୍ଲା ଜଟଣୀ ଶ୍ରୀମନ୍ଦିର ତହସିଲ ଶାଖା ପକ୍ଷରୁ କିଛି ଦିନର ନିରବତା ପରେ ଆରମ୍ଭ ହୋଇଥିବା ଜବରଦଖଲ ଉଚ୍ଛେଦକୁ ନେଇ ଆଜି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଜବରଦଖଲକାରୀ। ପୂର୍ବତନ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଆଜି ଲିଖିତ ଭାବରେ ଜବରଦଖଲ ଉଚ୍ଛେଦ ବନ୍ଦ କରିବାକୁ ନିବେଦନ କରିଛନ୍ତି। ସେହିପରି ଶ୍ରୀମନ୍ଦିର ପ୍ରଶାସନ ବିଧିବଦ୍ଧ ଭାବରେ ଉଚ୍ଛେଦ ପ୍ରକ୍ରିୟା କରିବାକୁ ଦାବି କରିଛନ୍ତି। ଅନେକ ବଡ଼ ବଡ଼ିଆ ଏକର ଏକର ଜମି ଦଖଲରେ ଅଛନ୍ତି, ପ୍ରଥମେ ସେମାନଙ୍କର ଜମିରୁ ଦଖଲ ମୁକ୍ତ କରିବାକୁ ଦାବି କରିଛନ୍ତି। ସେହିପରି ଗରିବ ଖଟିଖିଆମାନଙ୍କୁ ସରକାରଙ୍କ ଜାଗା ମିଶନ ଜରିଆରେ ଜମି ପ୍ରଦାନ କରିବାକୁ ଦାବି ହୋଇଛି। ଏନେଇ ଆଜି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନିକଟରେ ଲିଖିତ ଜଣାଇଛନ୍ତି। ମୁଁ କେଦାରେଶ୍ୱର ପାଇକରାୟ, ଦୀର୍ଘ 30 ବର୍ଷ ହେଲା ତାରିଣୀ ନଗରରେ ଆମେ ଘର କରି ସେଠି ରହିଛୁ। ଆମର ସେଇ ଜଗନ୍ନାଥଙ୍କ ଜାଗାରେ ଆମେ ଘରେ ରହିଛୁ। ସେଠାରେ ଆମର ସମ୍ପୂର୍ଣ୍ଣ ମାନେ ଭୋଟର କାର୍ଡ଼, ଆଧାର କାର୍ଡ଼ ସବୁକିଛି ଆମର ସେଠି ଇଏ କରାଯାଇଛି। ଆଉ ଗଭର୍ଣ୍ଣମେଣ୍ଟର ଯେତକ ସୁବିଧା ମଧ୍ୟ ଆମେ ସେଥିରେ ପାଉଛୁ। ଆଉ ଆମେ ଖଣ୍ଡେ ଖଣ୍ଡେ ଘର କରି ରହିଛୁ। ଆମେ କୌଣସି ଜମି ମାଫିଆ ନୁହେଁ କି ଆମର କେଉଁ 2 ଏକର 3 ଏକର ଜାଗା ନାହିଁ। କେବଳ ପିଲାମାନଙ୍କୁ ରଖି ସେଠି ଯେଉଁମାନେ ଆମର ଆଉ ଦ୍ୱିତୀୟ ସ୍ଥାନରେ କୌଣସି ଜାଗା ବାଡ଼ି ବି କିଛି ନାହିଁ। ସେପଟ ଏରିଆରେ ଯେତେବେଳେ ପ୍ରଥମେ ସେ ରେଲ୍ ଲାଇନ୍ ସେପଟ ଭାଙ୍ଗିଲା, ସେ ବ୍ରିଜ୍ ହେଲା, ସେଠୁ ମଧ୍ୟ ଲୋକଙ୍କୁ ଉତ୍ତାରିତ କଲା ପରେ ସେଠୁ ସେମାନେ ଆସିଲେ। ଯେଉଁ ଜାଗାରେ ଆସିଲେ ସେଠି ସମସ୍ତେ ଖଣ୍ଡେ ଖଣ୍ଡେ ଜାଗା ଧରିକିରି ରହିଛନ୍ତି। ଆଉ ସମସ୍ତେ କାହାର ସେଠି କୌଣସି ବ୍ୟବସାୟର କିଛି ନାହିଁ, କେବଳ ଫ୍ୟାମିଲି ଧରିକି ଚଳିବା ପାଇଁକା ସମସ୍ତେ ରହିଛୁ। ଆମେ ଚାହୁଁଛୁ ଆମକୁ ଜଗନ୍ନାଥଙ୍କର ସେ ଯେଉଁ ୟୁନିଫର୍ମ ପଲିସିରେ ଯେଉଁ ଜାଗା ଦେବା ପାଇଁ କହୁଥିଲେ ଆଗରୁ, ଯେଉଁ ଆମର ଲାଗିଥିଲେ, ସେମାନେ ବି ମନ୍ଦିର ପ୍ରଶାସନ ମଧ୍ୟ ଜବାବ ଦେଇଛି ଯେ ସମସ୍ତେ ଆପ୍ଲାଏ କର। ଆଉ ଆମେ ବି ଆପ୍ଲାଏ କରିଥିଲୁ, ୟୁନିଫର୍ମ ପଲିସିରେ ଆମକୁ ସେ ଜାଗା ଦେବା ପାଇଁ କହିଥିଲେ। କିନ୍ତୁ ଗତକାଲି କୌଣସି କାହାକୁ ବିନା ନ କହି କିଛି ନ କରି ତହସିଲଦାର ଜଟଣୀ ଯାଇ ଜୋର ଜବରଦସ୍ତି ଘର ଭାଙ୍ଗିଦେଲେ। କେତେ ଲୋକଙ୍କର ବି ଘର ଗୁଡ଼ାକ ଭାଙ୍ଗି ଦେଇଛନ୍ତି, ବାଉଣ୍ଡରୀ ଭାଙ୍ଗିଛନ୍ତି। ଆମେ ଚାହୁଁନୁ ଯେ ଯେଉଁ ଗୁଡ଼ାକ 5 ଏକର 6 ଏକର ଅଛି ସେଗୁଡ଼ାକ ଭାଙ୍ଗିଦେଲେ ଆମର କୌଣସି କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଆମେ ଯେଉଁ ବାସଗୃହ କରିକି ରହିଛୁ ସମସ୍ତେ ରହିବା ପାଇଁ, ସେ ଘର ଉପରେ ଯେମିତି କାହାର ଇଏ ନ ରହୁ। ଆମକୁ ପଟା ବହୁତ ଆକାରରେ ଯାହା କରିବାର ଅଛି ଗଭର୍ଣ୍ଣମେଣ୍ଟର ଦିଅନ୍ତୁ। ଏତିକି। ସହରର କୁସୁମାଟି ମୌଜାରେ ଏମାନେ 50 ବର୍ଷ, 40 ବର୍ଷ, 30 ବର୍ଷ, 60 ବର୍ଷ ଘର କରି ରହିଛନ୍ତି। ପୁରୀ ଜଗନ୍ନାଥଙ୍କ ଜମି ସେ। ଆମେ ସବୁ ଲାଗିଛୁ ତାକୁ ଲିଜ୍ କରିବା ପାଇଁ। ଖଣ୍ଡେ ଖଣ୍ଡେ ଘର, ଛୋଟିଆ ଘର କରି ରହିଛନ୍ତି। ଆମର ଡିମାଣ୍ଡ ଘର ଭଙ୍ଗା ବନ୍ଦ କର। ଉପର ସ୍ତରରେ ଜାନକୀ ବେଳେ ଡିସିସନ୍ ହେଇଥିଲା, ଜାନକୀ ପଟ୍ଟନାୟକ ସମୟରେ, ନବୀନ ପଟ୍ଟନାୟକ ସମୟରେ ଡିସିସନ୍ ହେଇଥିଲା। ଆଙ୍କ ସମୟରେ ମଧ୍ୟ ମୁଁ ଆଲୋଚନା କରିଛି। ଯେଉଁଠି ଯେ ଘର ଖଣ୍ଡେ କରି ରହିଛନ୍ତି ତାଙ୍କଠୁ କିଛି କ୍ଷତିପୂରଣ ନେଇକି ତାଙ୍କୁ ପଟା ଦିଆଯିବ। ତେଣୁ ଏ ଭଙ୍ଗା ଭଙ୍ଗି ଯେଉଁ କାଲି କରିଦେଲ, ଘୋର ଅନ୍ୟାୟ କଲ। 3ଟା ଗରିବ ଲୋକର ଘର ଭାଙ୍ଗି ଦେଇଛ ତମେ କାଲି। ସମସ୍ତେ ଆମେ ଏକାଠି ଏମାନେ ବନ୍ଦ କରିଛନ୍ତି। ମୁଁ କାଲି ଗୋଟେ ବିରାଟ ଯଜ୍ଞ ଆମେ କରୁଛୁ ଲବଣଗିରି ପାହାଡ଼ରେ, ମନ୍ଦିର ପ୍ରତିଷ୍ଠା ହେବ 11ରେ, ସେଥିରେ ବ୍ୟସ୍ତ ଥିଲି। କାଲି ଆମର କଳସ ଶୋଭାଯାତ୍ରା ଥିଲା। ଯାହା ହଉ, ଆଜି ମୁଁ ଶୁଣିକି ଏମାନଙ୍କ ପାଖେ ପହଞ୍ଚି ଏମାନଙ୍କର ଦାବି ଧରି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଜିଲ୍ଲାପାଳ ନାହାନ୍ତି, ଏ ଡି ଏମ୍ ଇନଚାର୍ଜ ଅଛନ୍ତି, ଲ୍ୟାଣ୍ଡ ଇନଚାର୍ଜ। ତାଙ୍କୁ ଆମେ ଦାବିପତ୍ର ଦେଇଛୁ, ଘର ଭଙ୍ଗା ଟୋଟାଲ ବନ୍ଦ କର। ଯେଉଁମାନେ ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାର ପଟା ଆମକୁ ଦେବା ପାଇଁ ବ୍ୟବସ୍ଥା କର, ଆମଠୁ କ୍ଷତିପୂରଣ ନିଅ। ତା ନହେଲେ ବିରାଟ ଆନ୍ଦୋଳନ ହେବ। ସେଥିପାଇଁ ସରକାର